ମାଷ୍ଟର ସଞ୍ଜୟ ନାୟକ ଆତ୍ମହତ୍ୟାକୁ ପୁରିଲା ସାତ ଦିନ। କାହିଁକି ତଦନ୍ତର ସାମ୍ନା କରିବାକୁ ପଛାଉଛନ୍ତି ଡିଏଫ୍ଓ। ବନ ବିଭାଗ ପକ୍ଷରୁ ଆରମ୍ଭ ହେଲା ଡିପାର୍ଟମେଣ୍ଟାଲ ଇନକ୍ୱାରି। ପୋଲିସର ନୋଟିସ୍ ସତ୍ତ୍ୱେ କାହିଁକି ହାଜର ହେଉନାହାନ୍ତି ଡିଏଫ୍ଓ। ସେ ଆସାମୀ ଖୋଲାମ ଖୋଲା ବୁଲିକି ତାର ପ୍ରମାଣ ନଷ୍ଟ କରିବାରେ ଲାଗିଛି ସାର୍। ଆମକୁ ନ୍ୟାୟ ମିଳିଲା ଭଳିଆ ଲାଗୁନି ସାର୍। ପୋଲିସର ତଦନ୍ତ ଉପରେ ପରିବାର ଲୋକଙ୍କ ସନ୍ଦେହ। ଏହିସବୁ ବିଷୟରେ ପୋଲିସ ମଧ୍ୟ ତାକୁ ସହଯୋଗ କରୁଛି କହିକିନା ଆମକୁ ଯାହା ଡାଉଟ୍ ହେଲାଣି। ଅଭିଯୋଗ ଚାରା ରୋପଣରେ ପିସି କାରବାର କାରଣରୁ ଜୀବନ ହାରିଥିଲେ ସଞ୍ଜୟ। ସୁଇସାଇଡ୍ ନୋଟ୍ରେ ଏଥିପାଇଁ ଡିଏଫ୍ଓଙ୍କୁ ଦାୟୀ କରିଥିଲେ। ଚାରା ରୋପଣ 24 ବର୍ଷ ସରକାରର ବଡ଼ ସ୍କାମ୍। କଳାହାଣ୍ଡି ଜାରିଙ୍ଗୀ ହାଇଟେକ୍ ନର୍ସରୀ ଫରେଷ୍ଟର ସଞ୍ଜୟ ନାୟକ ଆତ୍ମହତ୍ୟାକୁ ସାତ ଦିନ ପୁରିଥିଲେ ମଧ୍ୟ ଡିଏଫ୍ଓ ଧରାଛୁଆଁ ଦେଉନାହାନ୍ତି। ପରିବାର ଲୋକଙ୍କ ଅଭିଯୋଗ ଡିଏଫ୍ଓ ଦେବେନ୍ଦ୍ର ବେହେରା ପ୍ରମାଣ ନଷ୍ଟ କରିବାକୁ ଲାଗି ପଡ଼ିଛନ୍ତି। ରାୟଗଡ଼ା ନିଜ କାର୍ଯ୍ୟାଳୟ ଏବଂ ଭବାନୀପାଟଣାକୁ ଆସି ଡିଏଫ୍ଓ ଏହି ଘଟଣାରେ ଥିବା ସମସ୍ତ ପ୍ରମାଣକୁ ଲୁଚାଇବା ପାଇଁ ପ୍ରୟାସ କରୁଛନ୍ତି। ପୋଲିସର 2-2 ନୋଟିସ୍ ପରେ ମଧ୍ୟ କାହିଁକି ତଦନ୍ତର ସାମ୍ନା କରୁନାହାନ୍ତି ଡିଏଫ୍ଓ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏବେ ଭିଜିଲାନ୍ସ କିମ୍ବା CBI ଦ୍ୱାରା ଘଟଣାର ତଦନ୍ତ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ଦୋଷୀ ଯିଏକି ମୁଖ୍ୟ ଦୋଷୀ, ସେ ବାହାରେ କ'ଣ ବୁଲି ପାରିଥାନ୍ତେ କି? ସେ ଯେଉଁ ଏତେ ଟାଇମ୍ ନେଉଛି ପୋଲିସର କେବଳ ତାର ଏଗେନଷ୍ଟରେ ଥିବା ପ୍ରମାଣ ଗୁଡ଼ାକ ନଷ୍ଟ କରିବା ପାଇଁ ସେ ବାହାରେ ବୁଲୁଛି। ଆଜିକି 7 ଦିନ ବିତିଗଲାଣି, କିନ୍ତୁ କିଛି ବି ଆମ ପ୍ରତି କିଛି ବି ନ୍ୟାୟ ହେଲାନି କି ତା ଦୋଷୀ ପ୍ରତି କିଛି ବି କାର୍ଯ୍ୟାନୁଷ୍ଠାନ ହେଲାନି। ଏହିସବୁ ବିଷୟରେ ତାକୁ ପୋଲିସ ମଧ୍ୟ ତାକୁ ସହଯୋଗ କରୁଛି କହିକିନା ଆମକୁ ଯାହା ଡାଉଟ୍ ହେଲାଣି। ଡିଏଫ୍ଓ ଏଗେନଷ୍ଟରେ ଭିଜିଲାନ୍ସ ତଦନ୍ତ କରାଯାଉ, ନହେଲେ ED ଲଗାଯାଉ, ତା ପଛରେ ଜଣାପଡ଼ିବ ସେ କେତେ ଭଲ ଲୋକ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ମୁଁ ନମସ୍କାର କରି କହୁଛି, ଏ ବିଷୟର ତୁରନ୍ତ ପଦକ୍ଷେପ ନେଇ CBI ତଦନ୍ତକୁ ଦିଅନ୍ତୁ ସାର୍। ଆଜିକି 7 ଦିନ ହେଲାଣି, କିଛି ହେଇନି ସାର୍, କିଛି ହେଇନି। ମୋର ଝିଅ ଭାସିଗଲା, ମୋର ଝିଅ ସାଙ୍ଗରେ ଗୋଟେ ବସ୍କର 2 ବାଳୁତ ପିଲା ଭାସିଗଲେ ସାର୍ ତାର ସାଙ୍ଗରେ। ମୋତେ ନ୍ୟାୟ ଦିଅନ୍ତୁ, ଯଦି ନାହିଁ ବୋଲେ ମୋର ପିଲାମାନଙ୍କୁ ଧରିକି ମୁଁ ନିଜେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି ସାର୍। ସେପଟେ ଡିଏଫ୍ଓଙ୍କ ବିରୋଧରେ ବନ ବିଭାଗ ପକ୍ଷରୁ ଆରମ୍ଭ ହେଲା ଡିପାର୍ଟମେଣ୍ଟାଲ ଇନକ୍ୱାରି। ଫରେଷ୍ଟରଙ୍କ ସୁଇସାଇଡାଲ ନୋଟ୍ରେ ଡିଏଫ୍ଓଙ୍କ ସମ୍ପର୍କରେ ଉଲ୍ଲେଖ ଥିବା ପୋଲିସ ସୂଚନା ଦେବା ପରେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଯଥାଶୀଘ୍ର ତଦନ୍ତ ସାରି ରିପୋର୍ଟ ଦାଖଲ ପାଇଁ କୁହାଯାଇଛି। ଦୋଷୀ ଥିବା ନେଇ ତଦନ୍ତରୁ ଜଣାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ବନ ବାହିନୀ ମୁଖ୍ୟ ଦେବୀଦତ୍ତ ବିଶ୍ୱାଳ। ଚଳିତ ମାସ 18 ରାତିରେ ବେକରେ ଦୌଡ଼ି ଲଗାଇ ଭବାନୀପାଟଣାସ୍ଥିତ ନିଜ ସରକାରୀ ବାସଭବନରେ ଆତ୍ମହତ୍ୟା କରିଥିଲେ ଫରେଷ୍ଟର ସଞ୍ଜୟ ନାୟକ। ପରିବାର ଲୋକଙ୍କ ଅଭିଯୋଗ ହେଲା ତାଙ୍କ ପକେଟ୍ରୁ ମିଳିଥିଲା ସୁଇସାଇଡ୍ ନୋଟ୍। ଏହି ନୋଟ୍ରେ ଚାରା ରୋପଣରେ ପିସି କାରବାର ଅଭିଯୋଗ ଆଣି ମୃତ୍ୟୁ ପାଇଁ ଡିଏଫ୍ଓଙ୍କୁ ଦାୟୀ କରିଥିଲେ ଫରେଷ୍ଟର। ଜଙ୍ଗଲ ମନ୍ତ୍ରୀ ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ, ହେଲେ ଏବେ ବି ଡିଏଫ୍ଓଙ୍କ ଖୋଜ ଖବର ନାହିଁ। ହଜବେଣ୍ଡ 20 ଲକ୍ଷ ଟଙ୍କାର କାମ କରୁଛନ୍ତି, ସେ ବିଲ୍ ପାସ୍ କରିବା ପାଇଁ ଖାଲି କେବଳ ସିଗ୍ନେଚର୍ କରିକି ବିଲ୍ ପାସ୍ କରିବା ପାଇଁ 10 ଲକ୍ଷ 50% ସେୟାର୍ରେ PC ମାଗୁଥିଲେ ମୋ ହଜବେଣ୍ଡକୁ। ମୋ ହଜବେଣ୍ଡ କହିଥିଲେ ମୋ ସାଙ୍ଗରେ କ'ଣ ଗୋଟେ ଚାଲିଛି, ଗୋଟେ ମାନେ ଗୋଟେ ପଲିଟିକ୍ସ ଚାଲିଛି, ଡିଏଫ୍ଓ ହେଇକି ତାର ହାତ ଅଛି, ଷଡ଼ଯନ୍ତ୍ର ଚାଲିଛି। FIR ରେଜିଷ୍ଟ୍ରି ହେଉଛି, ୱିଥିନ୍ 24 ଆୱାର୍ସ ସେଟା କୋର୍ଟକୁ ଫରୱାର୍ଡ଼ ହେଇଯାଉଛି। ତେଣୁକରି କୋର୍ଟ ଦ୍ୱାରା ହିଁ ସିଏ ତାର ଯାହା କିଛି ପୋଲିସ ତାର ପଦକ୍ଷେପ ନେଇପାରିବ। ଯଦି ସେ ସହଯୋଗ କରୁନି ତା ନାଁରେ ୱାରେଣ୍ଟ ଇସ୍ୟୁ ହେବ, ଆରେଷ୍ଟ ତ ନାହିଁ, ତଦନ୍ତ କରିବେ ପ୍ରଥମରେ। ତଦନ୍ତରେ ଯଦି ସେମିତି ତାଙ୍କୁ ସାକ୍ଷୀ ପ୍ରମାଣ ମିଳୁଛି ତାହେଲେ ନିଶ୍ଚୟ ଆରେଷ୍ଟ କରିବେ। ହାତ ଲେଖା ସୁଇସାଇଡ୍ ନୋଟ୍ ପ୍ରମାଣ, କିନ୍ତୁ ଯେ କିଏ ଲେଖିଛି କ'ଣ ଲେଖିଛି ତାକୁ ଏକ୍ସପର୍ଟକୁ ପଠାଇବେ। ପଠାଇକି ଯଦି ସେଇଟା ଆସିବ ହାତ ଲେଖା ତାହାର, ତ ବାଧ୍ୟରେ ସେଇଟା ଗ୍ରହଣଯୋଗ୍ୟ। ସିସି କଲଚର୍ର ସେ ଯେଉଁ ସୁଇସାଇଡ୍ କରିଦେଇଥିଲେ, ତାଙ୍କ ପରିବାରର ସାନ୍ତ୍ୱନା ଦେବା ପାଇଁ ଆସିଥିଲେ। ନିଶ୍ଚିତ ଭାବରେ ତାଙ୍କର ଅଭିଯୋଗ ଅଛି, ତାକୁ ତଦନ୍ତ ଚାଲିଛି। ଏବେ ଡିପାର୍ଟମେଣ୍ଟ ମଧ୍ୟ ଆମ ହିସାବରେ ଯେଉଁ ଫର୍ମାଲିଟି ଯିଏ ତଦନ୍ତ କରିବାର ଜୁଡ଼ିସିଆଲିକୁ ପଳାଇଛି, ଯଦି ସେଭଳିଆ କିଛି ଥାଏ କଠୋର ଡିପାର୍ଟମେଣ୍ଟ ଆକ୍ସନ୍ ନେବ। ଚାରା ରୋପଣ 24 ବର୍ଷ ସରକାରର ସବୁଠୁ ବଡ଼ ସ୍କାମ୍। ସଞ୍ଜୟଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ ଡିଏଫ୍ଓ ଦେବେନ୍ଦ୍ର ବେହେରା ଚାରା ରୋପଣ ବାବଦକୁ 7 ଲକ୍ଷ ଟଙ୍କାର PC ମାଗିଥିଲେ। ଟଙ୍କା ଦେଇ ନ ପାରିଲେ ଚାକିରିରୁ ବାହାର କରିଦେବା ଏବଂ ବଦଳି କରିଦେବାର ଧମକ ବି ଦେଉଥିଲେ। ବାଧ୍ୟ ହୋଇ ସଞ୍ଜୟ ଡିଏଫ୍ଓଙ୍କୁ 2 ଲକ୍ଷ ଟଙ୍କା ଦେଇଥିଲେ। ତାଙ୍କ ଘରେ 40,000 ଟଙ୍କା ବୋରୱେଲ୍ ଖୋଳିଥିଲେ ଏବଂ ଘରେ AC ଓ TV ଲଗାଇଥିଲେ। ଏହା ବାଦ୍ ମଧ୍ୟ ଡିଏଫ୍ଓ ଦେବେନ୍ଦ୍ର ବେହେରା ସଞ୍ଜୟଙ୍କୁ ମାନସିକ ନିର୍ଯାତନା ଦେଉଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଜାରିଙ୍ଗୀ ନର୍ସରୀକୁ ଚଳିତ ବର୍ଷ 2 ଲକ୍ଷ ଲଲିପଟ୍ ଚାରା ବ୍ୟୟବରାଦ ହୋଇଥିଲା, ଯାହାର ମୂଲ୍ୟ 25,20,000 ଟଙ୍କା। ଏ ବାବଦରେ ଆସିଥିବା ଅର୍ଥର 7 ଲକ୍ଷ କମିଶନ ପାଇଁ ଡିଏଫ୍ଓ ମାନସିକ ଚାପ ଦେଉଥିବା ଅଭିଯୋଗ ଆଣିଥିଲେ ସଞ୍ଜୟଙ୍କ ପରିବାର ଲୋକେ। କଳାହାଣ୍ଡିରୁ ଭାରତ ବିଶ୍ୱ, ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦ, ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ।
ଅର୍ଗସ୍ ନ୍ୟୁଜ୍। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।